जोठी ए गाड़ी देखिलो ए आतंकित पिला को देखला कालिया बुआ सुनो ओ हे गाइस वेलकम बैक टू माय ब्लॉग अबे स्टार्ट कर छु भाई ब्लॉग साइकिल लाइव धोखा है वाला कौन करिया ऐसी साइकिल कौन करियो आ गोड़ा एक बाजी वाला बट छड़ा कल सोड़ो यार कौन करियो थोड़ा साइकिल साइकिल भी सकल सोड़ सेफ ना कौन गोड़े हीरो वाला गौड़ा कौन कह रास्त साइकिल भी चलिए ना सर भाई मोर लाइफ मैंने लाइफ एक्सीडेंट है यार सीरियसली गोटे साइकिल से तो साइकिल ओ छाड़ बुढ़ा लगा कौन करिया किसी तो कही पारियानि बाटेदेला बाटेदेला हो सौदा नाप घर को जीवा ओके ଏବେ ଆସିଲି ସଉଦା ଫଉଦା ଆଣିକି ପୂଜା ପୂଜା କଲି ସବୁ କାମ ସାରିଲି ଏବେ ରୋଷେଇ କରୁଛି ସାଧା ଡାଲି ଏତେ ଖରା ହେଉଛି ସାଙ୍ଘାତିକ ଖରା ଦେଖୁଛି ବାହାରିକି ଖରା ମାନେ ଦେଖୁଛୁ ଉଣ୍ଡି ହେଉନି ମାନେ ଏତେ ଖରା ସାଙ୍ଘାତିକ ଖରା ଭାଇ ଭାଇରେ ସାଙ୍ଘାତିକ ଖରା ବେ ଜାଣାଗର ଅଛି ବସିବା ଆରାମସେ ହଉ ହଉ ଓକେ ରୋଷେଇ ସରୁ ତାପରେ କିଛି ଇଣ୍ଟରେଷ୍ଟିଂ ହେଲେ ଦେଖେଇବି ଓକେ ରଖୁଛି ଭାଇ ମୋ ଭାଇ ଗୋଟେ ଆଣିଲା ପାମ୍ପଡ଼ ଆକ୍ଚୁଆଲି ଭାଇ କେତେ ଟଙ୍କା କହିଲେ ଏ ପାମ୍ପଡ଼ ମାତ୍ର 300 ଟଙ୍କା ଭାଇ 300 ଟଙ୍କା ପାମ୍ପଡ଼ ଭାଇ ଆଣିଛି ଭାଇ ତରକାରୀ ଖାଲି ମସରୁମ୍ ଆଣିଛି 170 ଟଙ୍କା ପାମ୍ପଡ଼ ପଡିଲା 300 ଟଙ୍କା ମାନେ କଣ ଅଛି ପାମ୍ପଡ଼ରେ ଏବେ କୋଉ ଜଙ୍ଗଲ ଟିକେ କୋଉ ଜଙ୍ଗଲ ଜଙ୍ଗଲ ଟ୍ରେ ତେଲ ଛାଣି ଦଉ ତେଲ ହେଇଯିବ ତେଲ ହାଫ ହେଇକି ପାମ୍ପଡ଼ା ହେଇଯିବ କଣ କହିବ ଭାଇ ଭାଇ କେହି ଯିବନି ସେ ହୋଟେଲ କୁ ନା କେହି ଯିବନି ହେଲା ପାଡି ପାଡି ଭୋଜି ଭୋଜି ସରିଲା ସବୁ ସାଙ୍ଗମାନେ ସବୁ ପଳେଇଲେ ଏବେ କାହ୍ନା ଆସୁଛି କ'ଣ ଛକକୁ ଦେନ୍ ଯାଉଛି ଟିକେ ଦେଖା ହେଇଯିବି ତା ସହିତ ଏଇ ଅନ୍ଧାର ଛକକୁ ଆସୁଛି ଏତେ ବାଟ କ'ଣ କେଣି କାମ ଥିବ ବାଟ ଦେଖା ହେଇକି ଆସିବାରି ଆଉ ଓକେ ଭାଇକୁ ଦେଖା ହେବା ଓକେ ଭାଇ କି ପବନ ବେ ଭାଇ ଘର ଭିତରେ ଏତେ ଗରମ ବାହାରେ ବଢିଆ ପବନ ଓକେ କାନ ୱେଟ୍ କରୁଛି ଛକଟି ମୁଁ ଯାଉଛି ଦେଖା ହେଇକି ଆସିବି ତାକୁ ଆଉ କେବେ ସୁଧୁରିବନି ଭାଇ ସେ କେବେ ସୁଧୁରିବନି ସେ ମତେ କହିଲା ହେଲେ ମୁଁ ଛକରେ ଅଛି ଓକେ ହେଲା କୋଉ ଛକ ଅନ୍ଧାର ଛକ ଭାଇ ସେ ଷ୍ଟୁଡ଼ିଓ ଛକରେ ଅଛି ଷ୍ଟୁଡ଼ିଓ ଛକ ମାନେ ଏଇଠୁ 4 କିଲୋମିଟର ଦୂରରେ ସେ ଛିଡ଼ା ହେଇକି କହୁଛି କି ଅନ୍ଧାର ଛକରେ ମୁଁ ଅଛି ଏବେ ସେ ମତେ ୱେଟ୍ କରାଉଛି ମୁଁ ଏଇଠି ବସିଛି ଭାଇ ଗୋଟେ କ୍ୟାବିନ୍ ପାଖରେ ସେ ଆସୁଛି କେତେ ବଡ଼ ଚୁତିଆଟା ବେ ସିଏ ଆସୁ ଆସୁ ତା କଥା ବୁଝା ଷ୍ଟୁଡ଼ିଓ ଛକର ତମେ ଅନ୍ତର ଜାଣିପାରୁ ନା ଏ ଦେଖ ଏଇ ଗାଡ଼ି ନମ୍ବର ଦେଖ ଯୋଉଠି ଏ ଗାଡ଼ି ଦେଖିଲ ଏ ଆତଙ୍କିତ ପିଲାକୁ ଦେଖିଲ କାଳିଆ ବୁହା ଶୁଣ ମତେ ମାନେ କହିଲା କି କହିଲା ମୁଁ ଅଛି ଅନ୍ଧାରୁଆ ଆରେ ଏଇଟା ତ ଅନ୍ଧାରୁଆ ତୁ ଷ୍ଟୁଡ଼ିଓ ଛକରେ ଥାଇକି କହୁଛୁ କି ଘରୁ ଜଲ୍ଦି ଆସିବ ବୋଲି ବାହାନା ଗୋଟେ ପିଲା ବାହାନା ମାରିବ ଗୋଟେ ପିଲା ଫିଙ୍ଗିବ ଗୋଟେ ପିଲା ଶୁଣ ମାନେ ଭୋକରେ ହେଇନି ଆସୁନୁ ଖାଇଦେବୁ ଏ ତଳକୁ ନେଇଯା କଣ ଖାଇବୁ ବୁଢା ତ ପୁରା ଭଲ କଥା ଦେଖ ହଁ ତୁ ଏବେ ଆଉ କରିବୁ ନା ହଉ ସେ ଜଳଖିଆ ବେଳେ ଖାଇବ ଦେଖେଇବା ମାଡ଼ ଫାଡ଼ ଖାଇବା ଆଜି ବାଟିଥାନ୍ତି ବରା ବାଡ଼େଇଥାନ୍ତି ତାକୁ ବରା ବାଡ଼େଇଥାନ୍ତି ମୋ ମୁଣ୍ଡ ଥିଲା ଟିଣ ଶଳା ଏ ସେଇଠୁ ଖାଇଦା ସେଇଠୁ ସେଇଠୁ
चलो दे। अरे चॉप खाई दे चॉप। हाँ खाए भी कौन कान्हा दबा ट्रीट मत आज खाई दे मैंने खाया नमस्ते मेरा कान्हा दबा कौन मेरा मुझे बड़ा ओके थैंक यू कान्हा खाई दे लो एबे चलो कान्हा एबे जीव बसबे घर को घरे हो मले आउट डॉक्टर को कान्हा एबे घर को जीव तबरे मोइन घर को जीव अंधार हेलानी घरे के नाती पूजा पूजा कर रहे छु सा दीप देनी दीप देवी यू हणी राय दिने तो कोन ठंडा पानी खोजु तारा बुले लेके बुले ठंडा पानी न पीलो भाई बोल लगे ओके मो चलली घरे घर देखा ओके है ना बाय बाय ओके भाई ये ब्लॉग एंड कर समस्त को राधे राधे सब शे पड़ मोर छात पर चलि भाई पवन बढ़िया हो छात पर बस भी क्या घर भर रही ओके समस्त गुड नाइट राधे राधे ओके okay।